ବିଧବା ଆବାସ ପଇସା ଖାଇଲା କିଏ? ୱାର୍କ ଅର୍ଡର ମିଳିଲା, କିନ୍ତୁ ବାବୁମାନଙ୍କର ଦେଖା ମିଳିଲାନି। ଧାର କରି ଘର କାମ ଆରମ୍ଭ ହେଲା, ହେଲେ ଜମା ଖାତାକୁ ଟଙ୍କା ଆସିଲାନି। ବିଧବା ସବିତାର ଆବାସ ପଇସା ଖାଇଲା କିଏ? କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କଣ୍ଟଣା ବଣିଆ ପଞ୍ଚାୟତ ବାଜପୁର ଗାଁର ସବିତା ବିଶ୍ୱାଳଙ୍କୁ ଇନ୍ଦିରା ଆବାସ ପାଇଁ ୱାର୍କ ଅର୍ଡର ମିଳିଲା। କରୋନା ସମୟରେ ତାଙ୍କ ସ୍ୱାମୀ କାମ କରୁଥିବା କମ୍ପାନୀ ବନ୍ଦ ହୋଇଗଲା। ପରିବାର ପ୍ରତିପୋଷଣ ଚିନ୍ତାରେ ଶେଷରେ ହାଇଦ୍ରାବାଦରେ ବେକରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଲେ ସ୍ୱାମୀ। ସେତେବେଳେ ସରକାରୀ ବାବୁମାନଙ୍କର ସୁଅ ଛୁଟିଲା ସବିତାଙ୍କ ଘରକୁ। ସରକାରୀ ସହାୟତା ଦେବାର ସ୍ୱପ୍ନ ଭିତରେ ଆବାସ ଖଣ୍ଡେ ଦେବାକୁ ମଧ୍ୟ ସ୍ୱପ୍ନ ଦେଖାଇଥିଲେ। କାର୍ଯ୍ୟାଦେଶ ଆସିଲା, ହେଲେ ଟଙ୍କାଟିଏ ମିଳିଲା ନାହିଁ। ମୁଁ ଚାହୁଁଛି ମୋତେ ଯଦି ମୋର ଯେଉଁ ପଲା ଘରେ ଥିଲି ମୋତେ ଯଦି ୱାର୍କର ଅର୍ଡ଼ର ଦିଆଗଲା, ପଇସା ଯଦି ନ ଆସିଲା ମୁଁ କ'ଣ କେମିତି କରିମି? ୱାର୍କର ଅର୍ଡ଼ର ଦିଆଯାଇଛି ମାନେ ପଇସା ଆସିଥିବ, କିନ୍ତୁ ଘର ପଇସା ଏପର୍ଯ୍ୟନ୍ତ ମୁଁ ପାଇପାରୁନି, ମୋତେ କେମିତି ମୁଁ ରହିବି? ମୋତେ ଖଣ୍ଡେ ବାସ ଠିକ ସେୟା କରିଦିଅନ୍ତୁ। ସବିତାଙ୍କ ମୁଣ୍ଡରେ ଦୁଇ ପୁଅ ଆଉ ଶାଶୁଙ୍କ ବୋଝ, ପୁଣି ବଡ଼ ପୁଅ ଜଣେ ଭିନ୍ନକ୍ଷମ। ଏପଟେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ସେପଟେ ଘର ତିଆରି ଚିନ୍ତା ସବିତାଙ୍କ ଚିନ୍ତା ବଢ଼ାଉଛି। କିନ୍ତୁ ଅସୁବିଧାରେ ମରିଗଲା ଯଦି ଆପଣ କହିଲେ ଯେ ମୁଁ ଆସିକି ଘର କରିବୁ, ଇନ୍ଦିରା ଆସ ଦେବୁ କି ଭଲ ମନ୍ଦ କରିବୁ, ଏପର୍ଯ୍ୟନ୍ତ କିଛି କରିପାରିଲେ ନା। ସିଏ ବି ଆମେ ସେରୁମ ତାଷ ବାନ୍ଧି କରିକି ଘର ଦିବଘରା କଲୁ, ସିଏ ମୁକୁଳାରେ ପଡ଼ିକି ରହିଛି ବାରିପଟରେ। ସାର କିଛି ବୁଝିଲେ ନା, କିଛି କଲେ ନା, କି ଆସିଲେ ନା, ତାର ବି ଲୋକବଳ ନାହିଁ, ଧନବଳ ନାହିଁ, ସେ କ'ଣ କେମିତି ରହିବ? ମୁଁ ଯାହା ମୋର ବିପିଷ୍ଠରେ ବୁଝିଲି ଯେ ଆକ୍ଚୁଆଲି ସେ ଘରଟି ରିମାଣ୍ଡ ମଡ଼ୁଲରେ ଅଛି, ଏବଂ ସେ ବାବଦରେ ଆମେ ସରକାରକୁ ଚିଠି ଲେଖିଛୁ, କିନ୍ତୁ ଚିଠିର କିଛି ରିପ୍ଲାଏ ଯାଏ ଆସିନାହିଁ। ଯଦି ସେ ରିମାଣ୍ଡ ମଡ଼ୁଲଟା ରିଷ୍ଟୋର କରାଯାଏ ବା ସରକାର ନିର୍ଦ୍ଦେଶ ଦିଅନ୍ତି ତାକୁ ପଇସା ଦେବା ପାଇଁ, ଆମେ ପୁଣି ଆଉଥରେ ତାକୁ ପଇସା ଦେବୁ ଏବଂ ସେ କରିଦେବୁ। ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣର ଉଦାହରଣ ହେଉଛନ୍ତି ସବିତା। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ସବିତାଙ୍କ ଉପରେ। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।